ଚାଲନ୍ତୁ ଆଜି ବନେଇବା ସମସ୍ତଙ୍କର ପ୍ରିୟ ଆରିସା ପିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସେମିତି ସ୍ୱାଦିଷ୍ଟ ବି ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓଟି। Hello hi, welcome back to my channel. ଦେଖନ୍ତୁ, ଫାଷ୍ଟ ଆମେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ଭେଲି ଗୁଡ଼ ୟା ତ ପାଣି ଗୁଡ଼ ଆଡ଼୍ କରିନେବେ। 100 ଗ୍ରାମ ଗୁଡ଼ରେ ଚାଉଳ ଚୁନା 200 ଗ୍ରାମ। ଦେଖନ୍ତୁ, ମିକ୍ସ କରିନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆମର ମିକ୍ସ ହେଇଯାଇଛି। ଏବେ ଚାଉଳ ଚୁନା ଆଡ଼୍ କରିନେବା, ଅଳ୍ପ ଅଳ୍ପ କି ଆଡ଼୍ କରିକି ମିକ୍ସ କରିନେବେ। ଦେନ୍ ସେଥିରେ ଏବେ ପାନମଧୁରୀ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ମିକ୍ସ କରୁଛି। ବହୁତ ଭଲ ଭାବରେ ମିକ୍ସ କରିନେବେ ଅଳ୍ପ ଅଳ୍ପ। ଦେନ୍ ମୁଁ ଗୋଟେ କଦଳୀ ପତ୍ରରେ ତେଲ ଆଡ଼୍ କରିନେଇଛି ଥଣ୍ଡା କରିବା ପାଇଁ। ଦେଖନ୍ତୁ, ମୁଁ ସବୁ କାଢ଼ି ନେଇଛି, ଏବେ ଥଣ୍ଡା କରିନେବି। ଦେନ୍ ତା ଭିତରେ ଆମେ କଡ଼େଇ ବସେଇକି ତେଲ ରେଡ଼ି କରିନେବା। ତେଲ ଗରମ ହେଲା ପରେ ଆରିସା ପିଠା ଛାଣିବା। ଦେଖନ୍ତୁ, ଥଣ୍ଡା ହେଇଯାଇଛି। ତାକୁ ଆମେ ଏବେ ଆରିସା ପିଠା ସେପ୍ ନେବା। ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ବଲ୍ କରିକି ସେଥିରେ ଆରିସା ପିଠା ସେପ୍ ଦେଇଦେବେ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ସେପ୍। ଦେନ୍ ଏବେ ତେଲ ଗରମ ହେଲା ପରେ ଗୋଟି ଗୋଟିକି ଛାଣି ନେବା। ଦେଖନ୍ତୁ, ମେରୁନ୍ କଲର୍ ହେବା ଯାଏ ଆପଣ ଛାଣିବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆମର ରେଡ଼ି ହେଇଯାଇଛି ଆରିସା ପିଠା। ଆପଣଙ୍କୁ ତ ଦେଖିକି ଇଚ୍ଛା ହେଉଥିବ ସିଓର ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର। ୟାକୁ ଆମେ 15ରୁ 20 ଦିନ ଷ୍ଟୋର୍ କରିକି ଜାର୍ରେ ରଖିପାରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସଫ୍ଟ ବି ବହୁତ ବଢ଼ିଆ ହେଇଛି, ସ୍ୱାଦିଷ୍ଟ ବି ଲାଗୁଛି। ଆପଣ ଥରେ ଖାଇଲା ପରେ ହିଁ ଜାଣିପାରିବେ କେମିତି ଲାଗିଲା। କମେଣ୍ଟରେ ସିଓର ଜଣାନ୍ତୁ। ଆପଣ ଏମିତି ନ୍ୟୁ ନ୍ୟୁ ରେସିପି ପାଇବା ପାଇଁ ହେଲେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯୋଡ଼ି ହେଇକି ରହିବା ପାଇଁ ହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ଲାଇକ୍ ସିଓର କରନ୍ତୁ। ଆପଣଙ୍କର ଲାଇକ୍ ଗୋଟେ ଗୋଟେ ମୋ ପାଇଁ ମୋଟିଭେସନ୍। ରହିଲି, ନମସ୍କାର, take care, love you, bye bye, Jay Jagannath.